ବିଲରେ କାମ କରୁଥିବା ଜଣେ ମହିଳାଙ୍କ ଉପରେ ହଠାତ୍ ବଜ୍ରପାତ ଘଟିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲା ଗରୁମଇଁଷାଣି ଥାନା ଅନ୍ତର୍ଗତ ବିଜାତଳ ବ୍ଲକ ସରଗଡ଼ା ପଞ୍ଚାୟତ ବଡ଼ବାଣ୍ଠା ଗ୍ରାମର ମହେନ୍ଦ୍ର ହାଁସଦାଙ୍କ ପତ୍ନୀ ବିଜୟ ଲକ୍ଷ୍ମୀ ହାଁସଦା ବିଲରେ ଝିପିଝିପି ବର୍ଷାରେ କାମ କରୁଥିବା ବେଳେ ହଠାତ୍ ବିଜୁଳି ଚଡ଼କ ମାରିବାରୁ ସେ ବିଲରେ ହିଁ ଟଳି ପଡ଼ିଥିଲେ। ଏହା ଦେଖି ବିଲରେ କାମ କରୁଥିବା ଅନ୍ୟ ଚାଷୀମାନେ ତାଙ୍କ ପରିବାରକୁ ଖବର ଦେବା ସହ ଏକ 108 ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ହସ୍ପିଟାଲକୁ ଆଣିଥିଲେ। ମାତ୍ର କାର୍ଯ୍ୟରତ ଡାକ୍ତର ବିଜୟ ଲକ୍ଷ୍ମୀଙ୍କୁ ମୃତ ଘୋଷଣା କରିବା ପରେ ମୃତଦେହଟିକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ଆଉ ଏହି ଖବର ପାଇବା ପରେ ଗରୁମଇଁଷାଣି ଥାନା ପୁଲିସ ରାଇରଙ୍ଗପୁର ହସ୍ପିଟାଲରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ସେପଟେ ମୃତ ବିଜୟ ଲକ୍ଷ୍ମୀ ଜଣେ ସମାଜସେବୀ, ପରୋପକାରୀ ଓ ମିଷ୍ଟଭାଷୀ ଦରଦୀ ମହିଳା ଥିବାରୁ ତାଙ୍କର ଏପରି ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।